ଗାଉନାହାନ୍ତି ଏଇ ଗୀତଟା, ଗାଆନ୍ତୁ ତ, ଗାଆନ୍ତୁ ସେତିକି ଗାଆନ୍ତୁ, ଗାଆନ୍ତୁ ଟିକେ, ଗାଉନା ରିକ୍ୱେଷ୍ଟ କରୁଛି ଟିକେ ଗୀତ ଗାଇ ପାରୁଛନ୍ତି ବୋଲିକି ଏଇଭଳିଆ କହିବେ ନା। ସିଙ୍ଗର ମାନେ ବି ଏତିକି ରିକ୍ୱେଷ୍ଟ କଲେ ଗାଇ ଦେଇ ସାରିବେଣି 4ଟା ଗୀତ। ସିଙ୍ଗର ମାନେ ତାଙ୍କର ଭଏସ ଟା ଭଲ। ଆପଣଙ୍କର କୋଉ ଭଏସ ଖରାପ କି? ସିଏ ଆପଣ ସିଙ୍ଗର ମାନଙ୍କ ଭଳିଆ ଭଏସ, ବାକି ସେମାନେ ଟିକେ ନେମ୍ ଫେମ୍ ପାଇଯାଇଛନ୍ତି, ସିଏ ସେଇଥିପାଇଁ ଆମେ ତାଙ୍କୁ ଚିହ୍ନୁଛୁ। ଆପଣଙ୍କୁ ତ ମୁଁ ଚିହ୍ନିଛି, ଅଲଗା କେହି ଚିହ୍ନନ୍ତି ମୁଁ ଆମ ଘର ପରିବାର ସବୁ ତ ଜାଣିଛନ୍ତି। ଘରେ ପଚାରୁ ନା କାହାକୁ, ସମସ୍ତଙ୍କୁ ଯାହାକୁ ବି ପଚାରୁ, ସମସ୍ତଙ୍କୁ ପଚାରୁ, ସେ କହିବେ। ଭଜନ ଗାଇବି ଶୁଣିବ? ହଁ ସବୁ ଶୁଣିବ। ବୋରିଂ ହବନି ତ? ଭଜନ କିଏ ବୋରିଂ ହୁଏ? କେହି ବୋରିଂ ହେବେନି। ଭଜନ କେହି ବୋରିଂ ହେଲା ଭଳିଆ ଲୋକ କେହି ଦୁନିଆରେ ନାହାନ୍ତି। ଆଉ ଯିଏ ଭଜନ ଶୁଣିକି ବୋରିଂ ହଉଥିବ ସିଏ ମହାନାସ୍ତିକ। ମୋ ପ୍ରିୟ ଭଜନ ଯୋଉଟା ମୁଁ ସବୁବେଳେ ପୂଜା କଲାବେଳେ ଟିକେ ବଜେଇକି ଶୁଣେ, ହିନ୍ଦୀ କୃଷ୍ଣଙ୍କ ଭଜନ ଟା। ଗାଉନାହାନ୍ତି। ସେଟା तुम्हें छोड़ सुनी नंद दुलारे, कोई न मीत हमारो, ओ तुम्हें छोड़ो नंद दुलारे, कोई न मीत हमारो, किसके द्वारे जाए पुकारूं, और न कोई सहारो, ओ किसी के द्वारे जाए पुकारूं, और न कोई सहारो, अब तो आके पकड़ लो, ओ मेरे प्रियतम, हम तुम्हारे थे प्रभु जी, हम तुम्हारे हैं, हम तुम्हारे ही रहेंगे, ओ मेरे प्रियतम। ବସିଯାଇଛି ଥଣ୍ଡାରୁ, ବହୁତ ଜୋର ଥଣ୍ଡା ପଡ଼ିଛି ଆଜି କୋଲକାତାରେ 12 ଡିଗ୍ରୀ ସେଲସିୟସ୍। ମୁଁ ଆଉ ଟିକେ ପୂର୍ବରୁ 14 ଡିଗ୍ରୀ ଦେଇଥିଲି ଷ୍ଟାଟସରେ, ଏବେ ଦେଖିଲା 12 ଡିଗ୍ରୀ ସେଲସିୟସ୍। ତ 12 ଡିଗ୍ରୀ ସେଲସିୟସ୍ ଏମିତି ନର୍ମାଲି ଜମା ଆପଣଙ୍କୁ ଜମା ତ ଥଣ୍ଡା ନାହିଁ, ଆଉ ଖାଲି ସେଲସିୟସ୍ କମିଗଲା ବୋଲିକି ଆପଣଙ୍କ ଥଣ୍ଡା ବଢିଗଲା ନା କଣ? ୱେଦର ସାଙ୍ଗରେ ଟିକେ ବଡିର ବି ଥାଏ ନା। କହୁନା ଥଣ୍ଡା କଣ ଗରମ କଣ, ମତେ ତ ଥଣ୍ଡା ହିଁ ଥଣ୍ଡା, ସବୁବେଳେ ପାଇଁ ଥଣ୍ଡା ଫ୍ୟାମିଲି ନୁହଁ ଆମର, ଆମର ପଣ୍ଡା ଫ୍ୟାମିଲି ନୁହଁ, ଆମର ଥଣ୍ଡା ଫ୍ୟାମିଲି। ସମସ୍ତଙ୍କୁ ଥଣ୍ଡା ଦିବ କିଛି ନାହିଁ। ସ୍ମୃତିରଞ୍ଜନ ଥଣ୍ଡା, ସୋନାଲି ଥଣ୍ଡା, ସତ୍ୟରଞ୍ଜନ ଥଣ୍ଡା, ସୌମ୍ୟରଞ୍ଜନ ଥଣ୍ଡା, ମାନସ ରଞ୍ଜନ ଥଣ୍ଡା। ମୋ ବାପାଙ୍କୁ ବେଶୀ ଥଣ୍ଡା ରହେନି, କାରଣ ସିଏ କେବଳ ବିପିନ ଭାଇ ପଣ୍ଡା। ମୋ ବାପାଙ୍କୁ ମୋ ବୋଉ ହଉଛି ସଜନୀ ଥଣ୍ଡା। ମୋ ବାପାଙ୍କୁ ହେଲା ବେଶୀ ମାନେ ଥଣ୍ଡା ହୁଏନି। ମୋ ବାପା ହେଲେ ସତ୍ୟବାନ ପଣ୍ଡା, ଆଉ କିନ୍ତୁ ମୋ ମା କୁ ବେଶୀ ଥଣ୍ଡା, ମୀନା କୁମାରୀ ହେଲା କି ଥଣ୍ଡା।